ଆସନ୍ତା 18ରୁ ଟିମ୍ ଇଣ୍ଡିଆର ଆୟର୍ଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ ଆରମ୍ଭ ହେବାକୁ ଥିବାବେଳେ ସୋମବାର ବିସିସିଆଇ ପକ୍ଷରୁ ଏକ 16 ଜଣିଆ ଦଳ ଘୋଷଣା କରାଯାଇଛି। ଏହି ଦଳର ଅଧିନାୟକ ଦାୟିତ୍ୱ ପେସର ଜସପ୍ରୀତ ବୁମ୍ରାଙ୍କୁ ଦିଆଯାଇଛି। ଏଥିସହ ଦୀର୍ଘ 11 ମାସ ପରେ ବୁମ୍ରା ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଘାତଜନିତ କାରଣରୁ କ୍ରିକେଟ୍ ଠାରୁ ଦୂରେଇ ରହିଥିବା ବୁମ୍ରାଙ୍କୁ ନିକଟରେ ବିସିସିଆଇ ପକ୍ଷରୁ ସମ୍ପୂର୍ଣ୍ଣ ଫିଟ୍ ଘୋଷଣା କରାଯାଇଥିଲା। ଏହାପରେ ବୁମ୍ରା ମୁମ୍ବାଇରେ ଅଭ୍ୟାସ ଆରମ୍ଭ କରିଥିଲେ ଏବଂ ବୋଲିଂ ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇନଥିବା ପରିଲକ୍ଷିତ ହୋଇଥିଲା। ଶେଷ ଥର ପାଇଁ ଗତବର୍ଷ ଅଗଷ୍ଟରେ ବୁମ୍ରା ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କର ଅନ୍ତିମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଘୋଷିତ ଦଳରେ ଅନେକ ଯୁବ ଖେଳାଳିଙ୍କ ଉପରେ ବିସିସିଆଇ ଭରସା ପ୍ରକଟ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ରିଙ୍କୁ ସିଂ ଓ ଜିତେଶ ଶର୍ମା ଭଳି ଖେଳାଳି। ଗତ ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ଏହି 2 ଜଣ ଖେଳାଳିଙ୍କୁ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏହାଛଡ଼ା କର୍ଣ୍ଣାଟକର ପେସର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇ ଦଳକୁ ଫେରିଛନ୍ତି। ସେହିପରି ଇଣ୍ଡିଜ୍ ବିପକ୍ଷ ଆଗାମୀ T20 ସିରିଜ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଥିବା ଖେଳାଳିଙ୍କ ମଧ୍ୟରୁ ତିଳକ ବର୍ମା, ଯଶସ୍ୱୀ ଜୟସ୍ୱାଲ, ଅର୍ଷଦୀପ ସିଂ, ସଞ୍ଜୁ ସାମସନ, ରବି ବିଷ୍ଣୋଇ, ମୁକେଶ କୁମାର ଓ ଅଭେଶ ଖାନଙ୍କୁ ଆୟର୍ଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ମନୋନୀତ କରାଯାଇଛି। ଭାରତୀୟ ଦଳ ଯଶପ୍ରୀତ ବୁମ୍ରା, ଋତୁରାଜ ଗାଏକ୍ୱାଡ଼, ଯଶସ୍ୱୀ ଜୟସ୍ୱାଲ, ତିଳକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଜିତେଶ ଶର୍ମା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଷଦୀପ ସିଂ, ମୁକେଶ କୁମାର ଓ ଅଭେଶ ଖାନ।